ନର୍ମାଲ ବର୍ତ୍ତମାନ କଣ୍ଡିସନରେ ମୁଁ ଯେମିତି ଅଛି, ଗୋଟେ ବଡ଼ ମିଶା ଫେଲା ପରେ ସେଇ ମେଣ୍ଟାଲ ଷ୍ଟେଟରେ ନଥିଲି, ତେଣୁ ଗୋଟେ କିଛି କିଛି ଛୋଟ ମୋଟ ଭୁଲ ହେଇଥିଲା, ସେଇଥିପାଇଁ ସେ କାଢ଼ିଦେଲେ ଆଉ। ଆପଣ ଏଇସବୁ ବ୍ୟତୀତ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ବି ପ୍ରିୟା ମୋ ପ୍ରିୟାରେ କାମ କରିଥିଲେ, ସେଇ ଯେଉଁ ସିଚୁଏସନ୍ ଥିଲା କହିବେ? ଓକେ, ବହୁ ପୁରା ନେଇକି ଆସ। ଠିକ୍ ଠିକ୍, ଭଲ। ହଁ, ମୁଁ ଯେହେତୁ ବହୁତ ୟଙ୍ଗ ଏଜ୍ରୁ ଡ୍ୟାନ୍ସରେ ଥିଲି, ତେଣୁ ମୋତେ ଡ୍ୟାନ୍ସର ଆସିଷ୍ଟାଣ୍ଟ କରିବା ପାଇଁ କିଛି ମୌକା ମିଳିଛି। ମୁଁ ବହୁତ ୟଙ୍ଗ ଏଜ୍ରୁ ଯେଉଁ କୋରିଓଗ୍ରାଫି ଆସିଷ୍ଟାଣ୍ଟ କରିଛି, କିନ୍ତୁ ମୋତେ ଗୁଡ଼ିଆ ମହାପାତ୍ର ଯିଏ ଥିଲେ, ଗୁଡ଼ିଆ ଭାଇ, ସିଏ ମୋତେ ଡକେଇଥିଲେ ପ୍ରିୟା ମୋ ପ୍ରିୟା, ତାଙ୍କର ପ୍ରଥମ ଓଡ଼ିଆ ସିନେମା ପାଇଁ ଡାକିଥିଲେ। ସେହି ସମୟରେ ମୁଁ ବହୁତ ୟଙ୍ଗ ଥିଲି, ତ ପ୍ରୋସେସ୍ ସରିଯାଇଥିଲା, ପ୍ରି ପ୍ରଡ଼କ୍ସନ୍ ସରିଯାଇଥିଲା। ଯେବେ ସୁଟ୍ର କିଛି ଦିନ ପୂର୍ବରୁ ମୋର ଫାଦରଙ୍କର ଡେଥ୍ ହେଇଗଲା, ତ ମୋ ନନାଙ୍କର ଡେଥ୍ ହେଲା ପରେ ମୁଁ ଦଶ ଯେଉଁ ଏଇ କର୍ମ ସରିଲା ପରେ ପରେ ମୁଁ ସେଠାରେ ତାଙ୍କର ଜଏନ୍ କରିଥିଲି। ତ ଯେହେତୁ ଗୋଟେ ପିଲାର ବାପା ଚାଲିଯାଇଛନ୍ତି, ତା'ର ମେଣ୍ଟାଲ କଣ୍ଡିସନ୍, ଇମୋସନାଲି ସେ କେତେ ଭାଙ୍ଗି ପଡ଼ିଥିବ, ତା ଭିତରେ ବି ମୋର ଯେହେତୁ ସିନେମାରେ ଟିକିଏ ସିନେମା କରିବାରେ ମୋର ଗୋଟେ ବହୁତ ଇଚ୍ଛା ୟା ସିନେମାରୁ ଶିଖିବାର ଇଚ୍ଛା, ତେଣୁ ମୁଁ ଯାଇଥିଲି, କାମ କରିଥିଲି, କିନ୍ତୁ ସେ ଟିକିଏ ମାନେ ଭଲ ଆଉ ଟିକିଏ ମାନେ ଗୋଟେ ନଥାଏ, ଜଣେ ପିଲା ଇଣ୍ଟରେଷ୍ଟ ନେଇକି ଏତେ ବାଟ ଆସିଛି କାମଟେ କରିବା ପାଇଁ ଏଇ କଣ୍ଡିସନରେ ଆସିଛି, ଠିକ୍ ଅଛି କେଉଁଠି କ'ଣ ଭୁଲ ଭଟକା ହେଇଗଲେ ତାକୁ ଟିକିଏ କ୍ଷମା କରିଦେଇକି ଟିକିଏ ଟିକିଏ ଚଳେଇ ନେବା, ସେମିତି ନଥିଲେ। ଯେହେତୁ ସେ ବଲିଉଡ଼ରୁ ଆସିଥିଲେ, ସିଏ ବି ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଆସିଥିଲେ, ତେଣୁ ବୋଧହୁଏ ସିଏ ମୋତେ ମାନେ କ୍ଷମା କରିପାରିଲେନି, ମୋତେ ମାନେ ରାତିରେ ଢେଙ୍କାନାଳ ସୁଟ୍ରେ ଚାଲିଥାଏ, ମୋତେ କହିଲେ ତୁ ଘରକୁ ପଳା, ପାଖରେ ପଇସା ନଥାଏ। ସେ ମୁଁ ଢେଙ୍କାନାଳ ଯେଉଁ ବସ୍ଷ୍ଟାଣ୍ଡ ସେଠି ପହଞ୍ଚିଲି, ସେଠି ମୋର ଜଣେ କଟକର ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ଜିତୁ ରାଉତ, ତାଙ୍କର ବାପା ସେ ସବୁ ଟିକିଏ ଚିହ୍ନା ପରିଚୟ ଥିଲେ, ତ ସିଏ କିଛି ଲୋକଙ୍କୁ କହିଲା ପରେ ମୋତେ ବସ୍ରେ ମାଗଣାରେ ଆଣି ଛାଡ଼ି ଦେଇଥିଲେ, ତ ବିଦା କରିଦେଲେ। ଯେ ମୁଁ ନର୍ମାଲ ବର୍ତ୍ତମାନ କଣ୍ଡିସନରେ ମୁଁ ଯେମିତି ଅଛି, ଗୋଟେ ବଡ଼ ମିଶା ଫେଲା ପରେ ସେଇ ମେଣ୍ଟାଲ ଷ୍ଟେଟରେ ନଥିଲି, ତେଣୁ ଗୋଟେ କିଛି କିଛି ଛୋଟ ମୋଟ ଭୁଲ ହେଇଥିଲା, ସେଇଥିପାଇଁ ସେ କାଢ଼ିଦେଲେ ଆଉ, ସେଇଟା ଟିକିଏ ଭଲ ହେଇନଥିଲା। ରାଗ କେବେ ଆସେନି ଆପଣଙ୍କର ଏଇସବୁ ଜିନିଷ ଘଟିଲା ପରେ? ଆପଣ କେବେ ଚାହିଁନାହାନ୍ତି ଗୋଟେ ମୁଁ ତ ଜବାବ ଦେବା ପାଇଁ? ଦେଖନ୍ତୁ, ମୋତେ ଲାଗେ ମୋର ଫିଲୋସଫି, ମୋ ପାଟିରେ କଥା କହିବା ଅପେକ୍ଷା ମୋ କାମ ଯଦି ତାଙ୍କ ଜବାବ ଦେଇଦେଲା, ତାହେଲେ ମୁଁ ମୋର ଫିଲୋସଫି ଯେଉଁଟା ପିଲାବେଳୁ ବଢ଼ି ଆଣିଛି ୟା ଯେଉଁ ଫିଲୋସଫିରେ ଲାଇଫକୁ ଲିଡ଼ କରୁଛି, ସେଇଟା ଠିକ୍ ଅଛି, ତେଣୁ ମୁଁ ଲେଟ୍ ମାଇ ୱାର୍କ ସ୍ପିକ୍। ସାର୍, ସମସ୍ତଙ୍କ କଥା କହିଲା ପରେ ମୋତେ ଟିକିଏ ମୀନ ଭାଇଙ୍କ କଥା ମନେ ପଡ଼ିଲା, ଆପଣ ତାଙ୍କୁ କେତେ କ୍ଲୋଜଲି ଜାଣନ୍ତି? ହଁ, ମୀନ ଭାଇ ଲେଜେଣ୍ଡାରୀ ଆକ୍ଟର, ମୁକ୍ତି ଯେହେତୁ ମୁଁ ସୂର୍ଯ୍ୟ ଭାଇଙ୍କ ପାଖରେ ଆକ୍ଟିଂର ଟ୍ରେନିଂ ବେଳେ ମୀନ ଭାଇ ମୁକ୍ତିର ପ୍ରଡ଼କ୍ଟ, ତେଣୁ ମୀନ ଭାଇ ସବୁବେଳେ ଆସନ୍ତି, ଇଣ୍ଟରାକ୍ସନ୍ ହୁଏ, ଆଉ ଦେଖିଛି ତାଙ୍କଠୁ। ସେ ମୋତେ ୱାର୍କସପ୍ ବି କରାଇଥିଲେ, ଏଇ ଯେଉଁ ସିନେମାଟା ଲଭର୍ ବୟ ହେଉଥିଲା, ସେ ନିରଞ୍ଜନ ଅଣାଙ୍କ ଅଫିସରେ ମାଗେଫ ଇଣ୍ଟରନ୍ୟାସନାଲ, ସେ ମୋର ୱାର୍କସପ୍ ବି କରାଉଥିଲେ ବାରମ୍ବାର, ଚେଞ୍ଜ ମାନେ କେମିତି କ'ଣ କରିବାକୁ ପଡ଼ିବ, କେମିତି ମୁଁ ଗୋଟେ ଆକ୍ଟର ହେବି, ସେ ବିଷୟରେ ଟ୍ରେନିଂ ବି ଦେଉଥିଲେ। ଆଉ ସେ ତ ଚାଲିଗଲାଣି, ତାଙ୍କର ଆତ୍ମା ସଦ୍ଗତି ମିଳୁ, ତାଙ୍କୁ ଯେଉଁ ଯେଉଁ ନିରୀହ ଜୀବନ ମାନେ ତାଙ୍କ ଦ୍ୱାରା ମାନେ ତାଙ୍କର ଆଶୀର୍ବାଦ ପାଇଛନ୍ତି, ସେମାନେ ବି ତାଙ୍କୁ ଆଶୀର୍ବାଦ ଏଇଠୁ ଥାଇକି ତାଙ୍କୁ ଦିଅନ୍ତୁ। ନିରୀହ ଜୀବନ ଆଶୀର୍ବାଦ ପାଇଛନ୍ତି କି ନିରୀହ ଜୀବନ କେବେ କଷ୍ଟ ବି ପାଇଛନ୍ତି? ହଁ, ପାଇଥିବେ, ମଣିଷମାନେ ଭୁଲ କେତେ ପ୍ରକାର ହେଇଥିବ, ନାଇଁ ସବୁ କହିଦେଲେ ମୋତେ ଭୂତ ହେଇକି ଆସି ବାଡ଼େଇବେ ଭାଇ, ଦରକାର ନାହିଁ, ସେମିତି ଆଶୀର୍ବାଦ ତାଙ୍କର ଥାଉ, ଏମାନଙ୍କର ପୁଅ ଝିଅ ପିଲାମାନେ ସମସ୍ତେ ଆକ୍ଟିଂରେ ସକ୍ସେସ୍ କରନ୍ତୁ। ଆଣ୍ଡ ହଁ,
କେଉଁଠି ଥାଇକି ମୀନ ଭାଇ ବି ଯଦି ଭାବୁଥିବେ ଯେ ପିଲାଟା ଉପରେ ଅତି ଅତ୍ୟାଚାର କରିଛି, ଟିକେ ଯଦି ତାକୁ ଟିକେ ଆଶୀର୍ବାଦ ଦେଇଦେଇଥାନ୍ତି ତାହେଲେ ବୋଧହୁଏ ବାପ ଛୁଣ୍ଡ ପିଲାଟା ଆଉ ଟିକେ ସକ୍ସେସ୍ କରିଯାଇଥାନ୍ତା, ସେଇଟା ହେଇନି ଆଉ। କିନ୍ତୁ ବହୁତ ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆର୍ଟକୁ ଭଲ ପାଆନ୍ତି, ରିଏଲ୍ ଆର୍ଟିଷ୍ଟମାନଙ୍କୁ ସମ୍ମାନ ଦିଅନ୍ତି, ସେମାନେ ଅଛନ୍ତି। ରଜନୀ ରଞ୍ଜନ ଜଣେ, ସେ ବି ଜଣେ ଜଣେ ରାଇଟର, ହଁ ସେ ସବୁବେଳେ ଗୋଟେ ହୋପ୍ ଦେଇ ଆସନ୍ତି ଯେ ବାବା ତୁ କରୁଥା, ମୁଣ୍ଡ ନୁହଁ ନା କି ପଛକୁ ହାର ନା, ଯଦି ପଛକୁ ହାରିବାର ପିଲା ଥିଲେ ମୁଁ ଉଲଟାଉନ ପିଲା, ମୁଁ ଏଇଠି ମନ୍ଦିର ପାଖରେ ଦୋକାନ କରିକି ବସନ୍ତି ୟା ମୋର କିଛି ବିଜନେସ୍ କରନ୍ତି ୟା ଡ୍ୟାନ୍ସ କ୍ଲାସେସ୍ କରିକି ଇଏ କରନ୍ତି ଆଉ କିଛି ପ୍ରଫେସନ୍ରେ ଯାଆନ୍ତି। କିନ୍ତୁ ନାହିଁ, ମୁଁ ଯାହା ଡ୍ରିମ୍ ଦେଖିଛି ସେଇ ଡ୍ରିମ୍ରେ ହିଁ ଚାଲିବି, ଜିନା ୟାହା ମର ନା ୟାହା ଇସ୍କେ ସିୱା ଜାନା କାହା।